ତୁମ ସମସ୍ତଙ୍କୁ ଏହି ଭିଡ଼ିଓକୁ ସ୍ଵାଗତ ଗତ ଭିଡ଼ିଓରେ ଆମେ ପ୍ରତ୍ୟକ୍ଷ ପଦ୍ଧତି ଦ୍ୱାରା ବର୍ଗୀକୃତ ଅଙ୍କଗୁଡ଼ିକର ମାଧ୍ୟମ ନିର୍ଣ୍ଣୟ କରିବା ଶିକ୍ଷା କଲେ ଆଜି ଆମେ ଏହା ଉପରେ ଆଧାରିତ କିଛି ଉତ୍ସାହଜନକ ଉଦାହରଣ ଦେଖିବା ଏକ ସହରରେ ପଇଁଚାଳିଶ ଦିନରେ ପ୍ରତିଦିନ ହୋଇଥିବା ବର୍ଷାର ପରିମାଣ ଦିଆଯାଇଥିବା ସାରଣୀରେ ଦର୍ଶାଯାଇଛି ଏହି ପଇଁଚାଳିଶ ଦିନ ମଧ୍ୟରେ ହୋଇଥିବା ବର୍ଷାର ମାଧ୍ୟ ନିର୍ଣ୍ଣୟକର ଦିଆଯାଇଥିବା ଉଦାହରଣରୁ ଆମେ ଦେଖିପାରିବା ଯେ ଏହା ଅବର୍ଗୀକୃତ ଅଙ୍କଗୁଡ଼ିକର ସମାହାର ଅଟେ ଏଠାରେ ସର୍ବନିମ୍ନ ବର୍ଷା ଦଶ ମିଲିମିଟର ଏବଂ ସର୍ବାଧିକ ବର୍ଷା ଶହେ ମିଲିମିଟର ଅଟେ ତେଣୁ ସର୍ବପ୍ରଥମେ ଏଗୁଡ଼ିକର ଏକ ଅବର୍ଗୀକୃତ ପୁନଃପୌନିକତା ବିତରଣ ସାରଣୀ ପ୍ରସ୍ତୁତ କରିବା ଯାହାକି ଏହିପରି ଦର୍ଶାଯାଇଥାଏ ଏଠାରେ ଆମେ ଦେଖୁଛେ ଯେ ଅଙ୍କଗୁଡ଼ିକର ସଂଖ୍ୟା ବହୁତ ଅଧିକ ରହିଛି ତେଣୁ ଏହାକୁ ସହଜରେ ବୁଝିବା ପାଇଁ ଏହି ଅବର୍ଗୀକୃତ ଅଙ୍କଗୁଡ଼ିକୁ ବର୍ଗୀକୃତ କରିବା ବା ବିଭାଗରେ ବଣ୍ଟନ କରିଦେବା ଏଠାରେ ବର୍ଗୀକୃତ ଅଙ୍କଗୁଡ଼ିକ ପରିସରକୁ ପନ୍ଦରର ବର୍ଗ ବ୍ୟବଧାନ ରଖି ସେମାନଙ୍କୁ ବର୍ଗୀକୃତ ଅଙ୍କରେ ବଦଳାଇ ଦେବା ଏବଂ ବର୍ଗ ବ୍ୟବଧାନର ପୁନଃପୌନିକତା ଅର୍ଥାତ୍ ଏଫ୍ଆଇ ନିର୍ଣ୍ଣୟ କରିବା ଯାହାକି ନିମ୍ନରେ ସାରଣୀରେ ଦିଆଯାଇଛି ତେବେ ତୁମେ ଏହି ସାରଣୀ ସାହାଯ୍ୟରେ ଏଗୁଡ଼ିକର ମାଧ୍ୟ ନିର୍ଣ୍ଣୟ କରିପାରିବ କି ଏକଦମ୍ ଠିକ୍ ମାଧ୍ୟ ନିର୍ଣ୍ଣୟ କରିବା ପାଇଁ ପ୍ରଥମେ ବର୍ଗ ବ୍ୟବଧାନର ବର୍ଗ ଚିହ୍ନ ବା ମଧ୍ୟ ବିନ୍ଦୁ ନିର୍ଣ୍ଣୟ କରିବା ଯାହାକୁ କି ଆମେ ଏକ ସାହି ଭାବରେ ଦର୍ଶାଇଥାଉ ମାଧ୍ୟ ନିର୍ଣ୍ଣୟ କରିବା ପାଇଁ ଏ ସମସ୍ତ ମଧ୍ୟବିନ୍ଦୁକୁ ଏହାର ସଙ୍ଗତ ପୁନପୌନିକତାରେ ଗୁଣନ କରି ସେଗୁଡ଼ିକର ଯୋଗଫଳ ଦୁଇହଜାର ସତଚାଳିଶ ଦଶମିକ ପାଞ୍ଚରେ ସେଗୁଡ଼ିକର ପୁନଃପୌନିକତାର ଯୋଗଫଳ ପଇଁଚାଳିଶରେ ଭାଗ କଲେ ଯାହାକୁ ସମାଧାନ କରିବା ପରେ ପଇଁଚାଳିଶ ଦଶମିକ ପାଞ୍ଚ ମିଳେ ତେଣୁ ଆମେ କହିପାରିବା ଯେ ପଇଁଚାଳିଶ ଦିନରେ ହୋଇଥିବା ବର୍ଷାର ମଧ୍ୟ ପଇଁଚାଳିଶ ଦଶମିକ ପାଞ୍ଚ ମିଲିମିଟର ଅଟେ ଆଜି ଏହି ଭିଡ଼ିଓରେ ଆମେ ପ୍ରତ୍ୟକ୍ଷ ପଦ୍ଧତି ଦ୍ୱାରା ବର୍ଗୀକୃତ ଅଙ୍କଗୁଡ଼ିକର ମାଧ୍ୟ ନିର୍ଣ୍ଣୟ ଉପରେ ଉତ୍ସାହଜନକ ଉଦାହରଣ ଦେଖିଲେ ପରବର୍ତ୍ତୀ ଭିଡ଼ିଓରେ ଆମେ ପ୍ରତ୍ୟକ୍ଷ ପଦ୍ଧତି ଦ୍ୱାରା ବର୍ଗୀକୃତ ଅଙ୍କଗୁଡ଼ିକର ମାଧ୍ୟ ନିର୍ଣ୍ଣୟ ସମୟରେ ସାଧାରଣ ଭୁଲଗୁଡ଼ିକ କ'ଣ ହୋଇଥାଏ ଦେଖିବା